ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ। ଆଜି ଖରାବେଳିଆ ଟିକେ ସାଙ୍ଗ ହୋଇ ବାହାରିଲୁ ଜାମୁକୋଳି ଖାଇବା ପାଇଁ। ଆମ ସାଙ୍ଗରେ ଥିଲେ ନାଲି, କଳା, ଧଳା ସମସ୍ତେ। ସମୟ ଡେରି ନ କରି ଆମେ ଚାଲିଲୁ ଜାମୁକୋଳି ଗଛ କତିକି। ପଛରେ ବଡିଗାର୍ଡ଼, ଆଗରେ ବଡିଗାର୍ଡ଼, ମଝିରେ ମୁଁ ଥିଲି। ଆମ୍ବ ଗଛକୁ କ୍ରସ୍ କଲା ପରେ ଆମେ ପହଞ୍ଚିଗଲୁ ବଣରେ। ବଣରେ କୁକୁର କୁକୁର ଭିତରେ ଟିକେ ଫାଇଟ୍ ହେଇଗଲା। ଆମ କୁକୁର ଆସିଲା ପରେ ସବୁ କିଛି ଠିକ୍ ହେଇଗଲା। ଯେହେତୁ ଆମ କୁକୁର, ମୁଁ ଟିକେ ତାକୁ ସପୋର୍ଟ ପାଇଁ ଧରି ଦେଇଥିଲି ବାଡ଼ି। ତ ସମୟ ଡେରି ନ କରିକି ଆମେ ଚାଲିଲୁ କୋଳି ଗଛ କତିକି। କାଳୁ ଟିକେ ଖୁସି ହେଇଗଲା। ତ କୋଳି ଗଛକୁ ଗଲା ବାଟରେ ଫାଷ୍ଟ କୋଳି ଗଛରେ କୋଳି ନଥିଲା, ତ ଆମକୁ ଯିବାକୁ ପଡ଼ିଲା ସେକେଣ୍ଡ କୋଳି ଗଛ କତିକି। କିଛି ନ ଭାବି ଚାଲିଲୁ ସିଧା ସେକେଣ୍ଡ କୋଳି ଗଛ କତିକି। ସେକେଣ୍ଡ କୋଳି ଗଛ ପାଖକୁ ଗଲା ବେଳକୁ ବାଟରେ ପଡ଼ିଲା ନଦୀ, ସମୁଦ୍ର ସବୁ କ୍ରସ୍ କରି ଗଲା ବାଟରୁ ଦେଖିଲା ବେଳକୁ କୋଳି ଗଛରେ କୋଳି ନାହିଁ। ତଥାପି ଧନ ତା ଲୋଭ ସମ୍ଭାଳି ପାଇଲାନି, ସିଧା ଚଢ଼ିଗଲା ଗଛ ଉପରକୁ। ତାପରେ ପରେ ମୁଁ ଚଢ଼ିଗଲି। ତପୁ ଭାବିଲା କେମିତି ଗଛ ଉପରକୁ ଚଢ଼ିବ। ଚାରିଥର ପଇଲା ପରେ ବି ସେ କଷ୍ଟ କରିକି ଗଛ ଉପରକୁ ଚଢ଼ିବାକୁ ଚେଷ୍ଟା କଲା ଆଉ ଗଛ ଉପରକୁ ଚଢ଼ି ବି ଗଲା। ତ କୋଳି ତ ନଥିଲା, ସେଥିପାଇଁ ଆମେ ପୁଣି ତଳକୁ ଓହ୍ଲେଇ ତଳକୁ ଓହ୍ଲେଇଲା ପରେ ଆମେ ସିଧା ଚାଲିଲୁ। ଆଜିର ମିନି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। କେମିତି ଲାଗିଲା ଶୀଘ୍ର କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଟାଟା, ନମସ୍କାର।